जय जगन्नाथ म सस्मिता मो च्यानल आपण म बहुत बहुत स्वागत ओडिया घर र प्राचीन परम्परा संस्कृति जहाक सबुठु स्वतंत्र सो, अटे जहा घरे घरे समस्त पूजा पर्व विभिन्न प्रकार र ओषा व्रत पिठापना କରାଯାଇଥାଏ ଓ ବନାଯାଇଥାଏ ଓ ପୂଜା ପର୍ବ ପାଳନ କରାଯାଇଥାଏ ଆମର ଓଡ଼ିଆ ଘରର ସ୍ତ୍ରୀଲୋକମାନେ ପୂଜା ଉପବାସ କରିବାରେ ସବୁବେଳେ ଆଗରେ ଥାନ୍ତି ଓଡ଼ିଆ ଗୃହିଣୀଙ୍କ ମୁଖ୍ୟ ପର୍ବ ହେଉଛି ମାତା ଲକ୍ଷ୍ମୀଙ୍କର ଦିନ जहाकि गुरुवार पडिताए गुरुवार आम सुदशा व्रत हला कि माणवसा गुरुबार ए दिन मर मा, मा माने झि मोह महत्त आनन्दित ओ पालन करा जाय थे ओडिया रो गृहिणी मुख्य पर्व माता को ए दिन समर्पण मां को सुमरी घरे धन वृद्धि सहित घरे ସୁଖ ଶାନ୍ତି ସନ୍ତାନମାନଙ୍କର ମଙ୍ଗଳ କାମନା କରି ଏହି ବ୍ରତ ଉପାସ ଘରେ ଘରେ ସମସ୍ତେ ପାଳନ କରିଥାନ୍ତି ତେବେ ଯେଉଁ ବର୍ଷ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ସଂଯୋଗ ପଡ଼ିଲେ ସେହିଦିନ ପବିତ୍ର ସୁଦଶା ବ୍ରତ ପାଳନ କରାଯାଇଥାଏ ଏହି ବର୍ଷ ଦୁଇହଜାର ତେଇଶରେ

ହୋଇଥାଏ ଆଉ କମ୍ ସମୟରେ ମଧ୍ୟ ପୂଜା ହୋଇଯାଇଥାଏ ଯାହା ସବୁ ଆମର ପୂଜାରେ ବ୍ୟବହାର ହେବ ସବୁ ଜିନିଷକୁ ଆଗରୁ ଯୋଗାଡ଼ କରି ଧୋଇ ଧୋଇ ସଫା କରି ସବୁ ଜିନିଷ ରଖିଦେଇଥିବେ ପୂଜା ଦିନ ସକାଳୁ ଉଠି ପ୍ରଥମେ হলদী লগাই মুন্ড ধোই স্নান করবে তাপরে ধলা লাল রঙর বস্ত্র পিঁধিবে শাড়ি পিঁধবে আসে সিঁন্ গোড়ে অলতা লগাই পূজা আরভ করবে প্রথমে ঘরের দুয়ার মুহে ঝোঁটি পকা হই ঘর দুয়ার মুহে ঝোঁটি যে পকা তাকু প্রথমে পূজা করবে সেটারে দীপ ধূপ লগাইবে ফুল দেবে কলস বসেবে पूजा करिवे प्रथमे मांकु मुहर करिवे गरे त घर मात्रै पूजा आरम्भ हे प्रथमे दुवर मुहे आवाहन कला बेला बेला घर दुवार मुहर करा गराइ পড়স বসাই ঠাকুর আগ ঘর দুয়ার মুহে মা আবাহন করে ঘরক ডাকিকি নিয়ে যাই তেম ঘরে আগ বাহার যেতবে আপনার পূজা করবে এইপর ভাবে কদলীপত্র উপরে কি গোটে থা উপরে মধ্য রাখি আপনার পূজা করে পারে ও দীপ ধূপ লগাই পেয়ে তা যে মা বসেবে সেখানের পূর্বু গঙ্গা পাড়ি ছিচিদি নোবর পাঁড়ের পোছি ঝোঁটি পক পকাইদাই আৰু যদি আপোনাৰ আগৰ ভালৰে চফা কৰি দি থাকে আগ দিনৰ পূজা দিন আপোনাক বেছি টাইম লাগিব নে সকলো ঝোটি পকাইদে সকলো সকলো শুখি যাব তাৰপৰা আপোনাৰ হৈ পাৰিব কলচ স্থাপন আগ কৰা যাব কলচ বচাই লাগি মানে গোটেই ঝোটি পকা যায় ঝোটি উপৰে ଅରୁଆ ଚାଉଳ ନହେଲେ ଧାନ ରଖି ମଧ୍ୟ କଳସ ସ୍ଥାପନା କରାଯାଇଥାଏ କଳସ ବସେଇବା ଲାଗି ଆପଣ ଗୋଟେ ଜଳ ନେବେ ଗୋଟେ ଲୋଟାରେ ଶୁଦ୍ଧ ଜଳ ନେବେ ସେଥିରେ ଟିକେ ଅଗୁରୁ ଟିକେ ଗଙ୍ଗା ଜଳ ପକାଇବେ ଆଉ ସେଥିରେ ଗୋଟେ ଦୁବଘାସ ଗୋଟେ କଏନ୍ ଆଉ ରୂପା କଏନ୍ ଗୋଟେ ପକାଇବେ ଆଉ ଫୁଲ ପକାଇବେ ଚାଉଳ ଟିକିଏ ପକାଇବେ ଅକ୍ଷତ ପକାଇକି ତା ଉପରେ ଗୋଟେ ଆମ୍ବ ଡାଳ ରଖିବେ ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲଗାଇ ଦେଇଥିବେ ତା ତାପରେ ଆମର ଗୋଟିଏ ପଇଡ଼ ବସାଯିବ ପଇଡ଼ରେ ମଧ୍ୟ ସାଲୁକନା ଲଗାଇ ଦେଇଥିବେ ସାଲୁକନା ତା ଉପରେ ରକ୍ଷା ହୋଇଯାଇଥାଏ ତ ତା ଉପରେ ଦୁବ ବରକୋଳି ପତ୍ର ଫୁଲ ସବୁ ରଖାଯିବ ଅଁଳା ଡାଳ ମଧ୍ୟ ଆପଣ ଯଦି ପାଉଛନ୍ତି ଅଁଳା ଡାଳ ମଧ୍ୟ ରଖାଯାଇଥାଏ ତ ଯେଉଁ କଳସ ବସା ହୋଇଥିବ କଳସରେ ଆଉ ପଇଡ଼ରେ ମଧ୍ୟ ରଖ ଲଗାଯାଇଥାଏ ଚନ୍ଦନ ସିନ୍ଦୁର ତାପରେ ଯେଉଁ ଫୁଲ ରଖାଯାଇଥିବ ସେଥିରେ ଆମର ଲାଲ ରଙ୍ଗର ମନ୍ଦାର ଫୁଲ ଯଦି ପାଉଛନ୍ତି ମନ୍ଦାର ଫୁଲ ନିଶ୍ଚୟ ରଖିବେ ଲାଲ ରଙ୍ଗର ଯାହାକି ଗଣେଶଙ୍କର ଅତି ପ୍ରିୟ ତା'ପରେ ଯେଉଁ ସ୍ଥାନରେ ମାଆଙ୍କୁ ବସାଇବେ ଆହ୍ୱାନ କରିବେ ସେହି ସ୍ଥାନରେ ଯେମିତି ଏଠି ଖଟୁଲି ହେଉ କି ପିଢ଼ା ହେଉ ଯେଉଁଥିରେ ବି ଆପଣ କି ପିତ୍ତଳର ଖଟୁଲି ହେଉ ସବୁ ଯେଉଁଥିରେ ବି କରିବେ ତାକୁ ଭଲରେ ପ୍ରଥମରେ ଧୁଆ ଧୋଇ କରିଦେଇଥିବେ ତାପରେ ସେଥିରେ ଝୋଟି ମଧ୍ୟ ପକାଇ ଦେଇଥିବେ ତାପରେ ଖଟୁଲି ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ପକାଇବେ ସେଥିରେ ମାଆଙ୍କର ଫଟୋ ଯଦି ଆପଣଙ୍କ ପାଖରେ ରଖିଛନ୍ତି ଫଟୋଙ୍କୁ ମଧ୍ୟ ରଖିପାରିବେ ଫଟୋକୁ ଭଲରେ ସଫା କରିଦେଇଥିବେ ପୋଛି ଦେଇଥିବେ ପ୍ରଥମେ ପାଣିରେ ଭଲରେ ପୋଛାପୋଛି କରି ତାପରେ ନୂଆ ବସ୍ତ୍ର ପିନ୍ଧାଇ ମାଆଙ୍କୁ ମାଆଙ୍କ ସ୍ଥାନରେ ରଖିବେ ଆଉ ତାପରେ ଆପଣଙ୍କୁ ଯଦି ଆଉ ପିତ୍ତଳର ମୂର୍ତ୍ତି ରଖିଥିବେ ତାହେଲେ ପିତ୍ତଳର ମୂର୍ତ୍ତିକୁ ମଧ୍ୟ ମାଆଙ୍କ ପାଖରେ ବସେଇ ପାରିବେ ଏଠାରେ ମୁଁ ପିତ୍ତଳର ମୂର୍ତ୍ତିକୁ ମଧ୍ୟ ମାଆଙ୍କ ପାଖରେ ବସେଇବି ଆଉ ସେଇଥିପାଇଁ ମୁଁ ଏଠାରେ ନେଇଛି ଜଳ ଶୁଦ୍ଧ ଜଳ ନେଇଛି ସେଥିରେ ମୁଁ ଟିକିଏ ହଳଦୀ ପକାଉଛି ଆଉ ଟିକିଏ ଏଠି ମୁଁ ମଥା ଘଷା ଟିକିଏ ପକାଇଲି মথা ঘশা মা জলের পকাযাই থাকে টিকে গঙ্গা জল পকাইলি অগুরে পকাইলি যা দ্বারা বহু বড়িয়া বা মাানরে এমতি সব জিনিস পকাযাই মাদী লগাই ভালরে মা পিত মূর্তি রক্ষিবে যদি সফা করে নবে খালি মা লমী মা বসেবে মো পাখে লক্ষ্মী নারায়ণকর মূর্তি অই মূর্তি এঠাৰে বসোচি আপোন মান পাখেৰে যি মূৰ্তি থাকিব সেই মূৰ্তি কু ব যদি মূৰ্তি নাই খালি ফটৰে পূজা কৰি পাৰিব লক্ষ্মীৰ ফট ৰখি যদি মা লক্ষ্মীক ফট ৰখি মা পূজা কৰি পাৰিব এইপৰি ভাৱেৰে হলদী পানীৰে স্নান কৰি চাৰিলা আছে শুদ্ধ জলৰে গংগা জল মিছাইনান কৰে তাৰপৰা তুমি পোছিকি তা নয়া বস্ত্র পিঁধা যাই আপনি পিঁধে কি আপনার তা চন্দন সিদুর লগাইবে নারায়ণ কু চন্দন লগাইবে মা লক্ষ্মী কি সিদুর লগাইবে কিনা নারায়ণ লগা যাই নাই তেণু নারায়ণ কু খালি চন্দন লগা যাই এপরিভাবে আপন মানে যা বি আপন পাখে ঠাকুর রখিটি তা স্নান করে নেবে সকাল জলদি পূজা করার পড়ি তেমন জলদি উঠিকি এইসব কাম

ଏହିପରି ଭାବରେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ତାଙ୍କୁ ମୁଁ ନୂଆ ବସ୍ତ୍ର ଗୋଟେ ପିନ୍ଧାଇ ଦେଉଛି ଆଉ ମାଆଙ୍କୁ ଗୋଟେ ଚୁନୁରୀ ମଧ୍ୟ ମୁଁ ଉଡ଼େଇଦେବି ତାପରେ ମାଆଙ୍କର ଗୋଟେ ହାର ମୁଁ ପିନ୍ଧାଇ ଦେଉଛି ଆଉ ନାରାୟଣଙ୍କୁ ବି ମଧ୍ୟ ଗୋଟେ ହାର ପିନ୍ଧାଇ ଦେଉଛି ଏହିପରି ଭାବରେ ତାଙ୍କର ସବୁ ଜିନିଷ ତାଙ୍କୁ ପିନ୍ଧାଇ ଦେଇକି ମୁଁ ତାଙ୍କ ସ୍ଥାନରେ ତାଙ୍କୁ ବସେଇଲି ଏଠାରେ ମୁଁ ମାଆ ଲକ୍ଷ୍ମୀଙ୍କର ଫଟୋ ଫଟୋରେ ଟିକେ ସେଇ ଯେଉଁ ଜଳ ରଖିଥିଲି ତାକୁ ଛିଞ୍ଚି ଦେଇଥିଲି ତାପରେ ମାଆଙ୍କୁ ସିନ୍ଦୁର ଲଗାଇ ଦେଲି ମାଳ ମଧ୍ୟ

কুকু হলদি পানী ধৰিকি সেই চন্দন সিন্দুৰ লাগে কি କୋଳି ପତ୍ର ଉପରେ ମୁଁ ଏଠାରେ ଗୁଆଟିକୁ ରଖିଦେଇଛି ମୁଁ ଏଠି ଗୋଟେ ଗୁଆ ରଖିଛି ଆପଣ ଯଦି ଦଶଟି ଗୁଆ ରଖିଥିବେ ପୂଜା କରୁଥିବେ ପ୍ରତି ତରକାର ତ ଦଶଟି ଗୁଆକୁ ଏହିପରି ଭାବରେ ହଳଦୀ ପାଣିରେ ଧୋଇକି ତା ଦେହରେ ଚନ୍ଦନ ସିନ୍ଦୁର ଲଗେଇକି ଆପଣମାନେ ରଖିପାରିବେ ବରକୋଳି ପତ୍ର ଉପରେ ଦଶଟି ଓ ବରକୋଳି ପତ୍ର ଉପରେ ମୁଁ ଆଉ ଏଠାରେ ମାଆଙ୍କୁ ଫୁଲ ଦେଇଦେଲି ଦୁବ ବରକୋଳି ପତ୍ର ମଧ୍ୟ ଦେଇଦେଲି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦୁର୍ଲଭ ମଧ୍ୟ ମାଆଙ୍କ ପାଖରେ ରଖିଦେଇଛି ଆଉ ଏଠାରେ ମୋ ମାଆଙ୍କର ହଳଦୀ ପାଣିରେ ବ୍ରତ ଯେଉଁ ଆମର ପୂଜା ହେବ ବ୍ରତକୁ ଭଲରେ ଧୋଇକିନା ହଳଦୀ ଲଗାଇକି ପୁରା ଭଲସେ ହଳଦୀ ପାଣିରେ ଧୋଇକିନା ମୁଁ ମାଆଙ୍କ ପାଖରେ ଯେଉଁ ଗୋଟେ ଥାଳିରେ ଅକ୍ଷତ ମାନେ ଚାଉଳ ଯେମିତିକି ଦେଖିକି ରଖିବେ ଭଙ୍ଗା ଭଙ୍ଗି ନଥିବ ଦଶଟି ଚାଉଳ ଦଶଟି ବରକୋଳି ପତ୍ର ଦଶଟି ଧୁବ ଘାସ ଆଉ ଆମର ଯେଉଁ ବ୍ରତ ପୂଜା ହେବ ବ୍ରତ ଯେମିତି ସବୁ ଗୋଟେ ଥାଳିରେ ରଖିକି ତାପରେ ଗୋଟେ ଫୁଲ ରଖିଦେଇଛି ଆଉ ଏଠାରେ ଦଶ ମେଞ୍ଚା କରି ହଳଦୀ ମଧ୍ୟ ବଟା ହଳଦୀ ମଧ୍ୟ ମୁଁ ରଖିଛି ଆଉ ଏଠାରେ ମୋର ବାକି ଯେତିକି ଗୁଆ ଆଉ ବ୍ରତ ଅଛି ପୁରୁଣା ବ୍ରତ ଆଉ ଯେଉଁ ନଅଟି ଗୁଆ ଗୋଟିଏ ଗୁଆ ମୁଁ ରଖିଲି ଠାକୁରଙ୍କ ପାଖରେ ଆଉ ଦଶଟି ଗୁଆରୁ ଆଉ ନଅଟି ଗୁଆ ମୁଁ ଏଇ ସେଇ ଫରୁଆରେ ରଖି ମାଆଙ୍କ ପାଖରେ ରଖିଦେଇଛି ମା' ଲକ୍ଷ୍ମୀଙ୍କର ଅତି ପ୍ରିୟ ପେଚା ଆଉ ହାତୀ ଏଇସବୁ ପିତ୍ତଳର ମୋ ପାଖରେ ଅଛି ତ ତାକୁ ମଧ୍ୟ ମୁଁ ହଳଦୀ ପାଣିରେ ଭଲରେ ଧୋଇକି ସଫା କରିକି ତାପରେ ଶୁଦ୍ଧ ଜଳରେ ସଫା କରି ପୋଛିକି ଗୋଟେ ପିଢ଼ା ଉପରେ ଗୋଟେ କପଡ଼ା ପକାଇ ସେଥିରେ ମୁଁ ବସେଇ ଦେଉଛି ଲକ୍ଷ୍ମୀ ମା' ଲକ୍ଷ୍ମୀଙ୍କ ପାଖରେ ଯାହାକି ପେଚା ଆଉ ହାତୀ ସବୁ ତାପରେ ପେଚା ଆଉ ହାତୀ ସମସ୍ତଙ୍କୁ ସିନ୍ଦୁର ଚନ୍ଦନ ଲଗାଇ ଦେଲା ପରେ ପେଚାକୁ ମୁଁ ଗୋଟେ ବସ୍ତ୍ର ପିନ୍ଧାଇ ଦେଉଛି ଏପରି ଏପରି ଏକ ବସ୍ତ୍ର ପିନ୍ଧାଇ ଦେଲା ପରେ ଆମର ବାଳଭୋଗ ଲଗାଯିବ ପ୍ରଥମେ ବାଳ ଭୋଗ ଲାଗି ଏ କଦଳୀ ମୁଁ ନେଇଛି କଦଳୀକୁ ପ୍ରଥମେ ଚକଟି ଦେଉଛି ସେଥିରେ ମୁଁ ଛେନା ପକାଇବି ଛେନା ମୁଁ ପୂର୍ବରୁ ହିଁ କ୍ଷୀରକୁ ଛେଇ ଛିଡ଼େଇକି ଛେନା କରିକି ଘରେ ରଖିଛି ଆପଣମାନେ ଘରେ ଛେନା ବନେଇକି ରଖିଦେଇଥିବେ ସକାଳୁ ଏଠି ସକାଳୁ ହିଁ ବନାଯିବ ସକାଳୁ ବନେଇକି ଭୋଗ ଲଗାଇବେ ଆଉ ନଡ଼ିଆ ମଧ୍ୟ ପଡ଼ିବ ଆଉ ଯାହା ଆପଣ ଆଉ ଫଳ ବି ଚାହୁଁଥିବେ କିଛି ଫଳ ରଖିଥିବେ ଆପେଲ ହେଲା ଅଙ୍ଗୁର ହେଲା କମଳା ହେଲା ଏସବୁ ଫଳ ମଧ୍ୟ ପଡ଼ିଥାଏ ବାଳ ଭୋଗରେ ତେଣୁ ଆପଣ ଚାହିଁଲେ ଫଳ ମଧ୍ୟ ପକାଇ ପାରିବେ

ভাঙিলা পৰে সেই নাণিকি কলচ উপেৰে পকা যায় তাৰপৰা সেই নোৰিকিনা

ଭୋଗ ଲଗାଇବେ ଏହି ଭୋଗ ସବୁ ଠାକୁରଙ୍କ ପାଖରେ ଲଗାଯିବ ଆମର ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଛି ସେଇ ଭୋଗକୁ ଓ ଯେଉଁ ଆମର କଳସ ପାଖରେ ଭୋଗ ଲାଗିଛି ସେ ଭୋଗକୁ କଳସ ଭୋଗକୁ ପ୍ରଥମେ ପାଣି ବୁଲେଇ ନେବେ ତା'ପରେ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଛି ତାକୁ ପାଣି ବୁଲେଇ ନେବେ ତାପରେ ଯେଉଁ ଚଣ୍ଡ କଢ଼ା ହେଇଛି ଚଣ୍ଡକୁ ମଧ୍ୟ ପାଣି ବୁଲେଇ ନେବେ ଭୋଗ ଲଗାଇଲା ପରେ ଆମର ବାଳ ଭୋଗ ଲଗା ହେଲା ପରେ ଯାଇ ତାପରେ ବହି ପଢ଼ା ଆରମ୍ଭ ହେବ ବହି ପଢ଼ାଯିବ ଯେପର୍ଯ୍ୟନ୍ତ କି ମାଙ୍କର ଦଶଟି ନାମ ଆସିବ ସେପନ୍ତ ବହିଟିକୁ ପଢ଼ାଯିବ ସେପନ୍ତ ପଢ଼ିଲା ବେଳେ ହିଁ ବହିରେ ଯେତେବେଳେ ମା'ଙ୍କର ଦଶଟି ନାମ ଆସିବ ବ୍ରତ ଆଣି ବ୍ରତରେ ଦଶଟି ଗଣ୍ଠି ପକାଯିବ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ ଦ୍ୱିତୀୟ ଗଣ୍ଠିର ନାମ କମଳ ଲୋଚନୀ ତୃତୀୟ ଗଣ୍ଠିର ନାମ ପଦ୍ମାସିନୀ ଚତୁର୍ଥ ଗଣ୍ଠିର ନାମ ଦୁଃଖ ନାସିନୀ ପଞ୍ଚମ ଘଣ୍ଠିର ନାମ ସର୍ବ ସୁଲକ୍ଷଣୀ ଷଷ୍ଠ ଘଣ୍ଠିର ନାମ କଷ୍ଟନାଶିନୀ ସପ୍ତମୀ ଗଣ୍ଠିର ନାମ ସୁଖଦାୟିନୀ ଅଷ୍ଟମ ଗଣ୍ଠିର ନାମ ଦାରିଦ୍ର୍ୟ ଭଞ୍ଜିନୀ ନବମ ଗଣ୍ଠିର ନାମ ଧନ ପୁତ୍ର ବାଞ୍ଚିନୀ ଆଉ ଦଶମ ଗଣ୍ଠିର ନାମ ଶ୍ରୀମହାଲକ୍ଷ୍ମୀ ମଝିରେ ଯେଉଁ ଦୁବ ଭରକୋଳି ପତ୍ର ଚାଉଳ ରଖିଥିବେ ତାକୁ ମଧ୍ୟ ସେହି ବ୍ରତର ମଝିରେ বন্ধা যাই ব্রতর মঝিপ ভাবে দুব বরগুড়িপত্র দিয়ে বাঁধিলা পরেই সেই ব্রতক পুর মা পাখে রক্ষি দিয়ে যাই দীপ ধূপ বুলে ঝুঁা মধ্য পাখে লগা যাই করপূরের আলতি করা যাই থাকে এইপরি ভাবে আমার সকালে যে বাড় ভোগ দেওয়া আমি এইপরিভাবে আলতি করে ও তাপরে আমলে যদি আপনার পাখে টাইম বঞ্চুচি। যদি করে পুচার তাহলে মন্ডা করি মধ্যে ভোগ লগাই পে কিনা এ থরকা দিন সারা তো না নটা চৌত্রিশ ମଧ୍ୟରେ ପୂଜା ସାରିବାକୁ ପଡ଼ିବ ତେଣୁ ଆପଣମାନେ ଯଦି ଟାଇମ୍ ହେଉଛି ପାରୁଛନ୍ତି ତାହେଲେ ମଣ୍ଡା କରିକି ମଧ୍ୟ ଭୋଗ ଲଗାଇ ପାରିବେ ମା'ଙ୍କ ପାଖରେ ତେଣୁ ଏହିପରି ଭାବରେ ମଣ୍ଡାରେ ଦଶ ପ୍ରକାରର ମସଲା ଦେଇ ପୁର ବନାଯାଇ ମା ଲକ୍ଷ୍ମୀଙ୍କୁ ଭୋଗ ଅର୍ପଣ କରାଯାଇଥାଏ ପ୍ରଥମେ କଳସୀକୁ ଦିଆଯାଇଥାଏ ତାପରେ ମା' ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଇଥାଏ ଏହିପରି ଭାବରେ ଆମର ଗୁରୁବାର ଦିନ ମଣ୍ଡା ଭୋଗ ମଧ୍ୟ କରାଯାଇଥାଏ त बहि पढिथाति पूरा बही पढाप पूजा जो व्रत जो पूजा है व्रतको डाण हातले बन्धा जाएता पुष्पाज्जली दिइजाइ माँको पाखेर तिन थर पुष्पाज्जली दिया आउष्पाजल दलाप मा क्षमा प्रार्थना করে যে মা কিছিবি মোর ভুল লে ক্ষমা করে পূজা পূজার যদি মোটর কিছু ত্রুটি রইযাই ভুল রই মতে ক্ষমা করেদেবে এইভার ভাবে আপন মানে ক্ষমা প্রার্থনা নিশ্চয় କରିନେବେ ଆଉ ଏଥିରେ ତ ସବୁ ଦଶଟି ଲାଗିଥାଏ ଦଶଟି ମଣ୍ଡା ମଧ୍ୟ ଆପଣ ବନେଇବେ ଆଉ ଦୁଇଟି ଏକ୍ସଟ୍ରା ମଣ୍ଡା ବନେଇଥିବେ ଯାହାକି କଳସୁ ଲଗାଯିବ ଆଉ ଘରେ ଲଗାଯିବ ଏହିପରି ଭାବରେ ସବୁଆଡ଼େ ପୂଜାରେ ଆମର ପୂଜା କରାଯାଇଥାଏ ଏହିପରି ଭାବରେ ଆପଣମାନେ ଏହିପରି ବର୍ଷ ମଧ୍ୟ କରନ୍ତୁ ପୂଜା ଆଉ ଯେପରି ଜଲଦି କରିପାରିବେ ସେହିପରି ଭାବରେ ପୂଜା ବ୍ୟବସ୍ଥା ପୂର୍ବରୁ ହିଁ କରିନିଅନ୍ତୁ মা লক্ষ্মীক পূজা কৰিবক সমস্ত ভাল লাগি থাকে আৰু সমস্তে চাহি থাকি এই দিনকু যে কেৱেশ সুদশা পঢ়িব তে তু আপে এই দিনটিকি পূজা কৰি পাৰিব সকলো নিশ্চয় আৰামৰে কাইনা নটা চৌতিশ মধ্যৰে টাইম মিল আপ মানে এইপৰি ভাৱেৰে মা লক্ষ্মীকে আৱন কৰি পূজা কৰি পাৰিব আজি আপোনালোকে ভিডিঅ' টি আনিলা নিশ্চয় কয়ে ভাল লাগিল ত লাইক কৰিব ভুলবেনি প্ৰথম থৰ যদি মোৰ চেনেল আছে সবসক্ৰাইব কৰকন কু প্ৰেছ কৰিব আপোনাৰ লাইক কৰিব ভূলি যদি দয়া করে লাইক করবে বি বহুত পরিশ্রম করে ভিডিও আউ আপন মানে যদি লাইক করবে মতে বহু খুশি আউ আপন মানে অন্য মান সূজা সেয়ার করবে যে ন করতুবে কিছি জানি সে বহুত কিছু কো পাইবে এইপর ভাবে আজ মিটি ৰখুচি কোন কিছি কিছু থিলে নিশ্চয় কমেন্ট বক্সৰে পচারে মু ৰহুচি নমস্কার जय महालक्ष्मी